ପ୍ଲସ୍ ଟୁ ରେ ବି ଫେଲ୍, ପ୍ଲସ୍ ଥ୍ରୀ ରେ ବି ଫେଲ୍, କିନ୍ତୁ ଏବେ ଗୋଟେ ଜିଲ୍ଲାର କଲେକ୍ଟର। ଦୁଇ ଦୁଇ ଥର ଫେଲ୍ ହୋଇବି, ଏବେ ଜଣେ ଆଇଏଏସ ଅଫିସର। ଜୀବନ ବାଟରେ ତଳେ ପଡ଼ି ପୁଣି କେମିତି ଚାଲିବାକୁ ହୁଏ ଦେଖାଇ ଦେଲେ ଏହି ବାପୁ ଜଣକ। କୋଳାଙ୍ଗାର କହି ଗାଳି କରୁଥିବା ବାପା ଏବେ କହୁଛନ୍ତି ମୋ ପୁଅ ଜଗନ୍ନାଥ। ପଢ଼ିବା ବେଳେ କେଉଁଠି ଥରେ ଫେଲ୍ ହୋଇଗଲେ ଜୀବନଟା ସେତିକିରେ ସରିଯାଏ ନାହିଁ। ଆଜିକାଲି ଦୁନିଆରେ ପରୀକ୍ଷାରେ ଥରେ ଫେଲ୍ ହୋଇଗଲେ ଅନେକ ପିଲା ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ତ ଆଉ କେତେ ପାଠପଢ଼ା ଛାଡ଼ି ଦେଉଛନ୍ତି, ଆଉ କିଛି ପିଲା ସହି ନପାରି ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। କିନ୍ତୁ ଆଜି ଏମିତି ଜଣେ ବ୍ୟକ୍ତିଙ୍କ କାହାଣୀ କହିବୁ ଯିଏକି ପ୍ଲସ୍ ଟୁରେ ବି ଫେଲ୍, ପୁଣି ପ୍ଲସ୍ ଥ୍ରୀରେ ବି ଫେଲ୍, ଆଉ ଏବେ ଗୋଟେ ଜିଲ୍ଲାର କଲେକ୍ଟର। ଯାହା ଶୁଣିଲେ ହଠାତ୍ ବିଶ୍ୱାସ ହେବନି, କିନ୍ତୁ କଥା ସମ୍ପୂର୍ଣ୍ଣ ସତ। ପ୍ରକୃତରେ ଜୀବନରେ କେମିତି ବଞ୍ଚିବାକୁ ହୁଏ ଆଉ ଦୁଃଖରୁ କେମିତି ସୁଖ ହୁଏ ତାହା ଏହି ଭାଇ ଜଣକ ଦେଖାଇ ଦେଇଛନ୍ତି। ତେବେ ଆଇଏଏସ କିମ୍ବା ଆଇପିଏସ୍ ହେବା ଏତେ ସହଜ କଥା ନୁହେଁ, ଏଥିପାଇଁ ଅନେକ ତପସ୍ୟା ସହ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଲୋକମାନଙ୍କ ମନରେ ବି ଏକ ଧାରଣା ରହିଛି ଯେ ପିଲା ଭଲ ପାଠ ପଢ଼ୁଥିବ ତ ସେ ବଡ଼ ହୋଇ ନିଶ୍ଚିତ ଆଇଏଏସ୍ କିମ୍ବା ଆଇପିଏସ୍ ଅଫିସର ହେବ, କିମ୍ବା ଯେଉଁ ପିଲା ଭଲ ପାଠ ପଢ଼ୁନଥିବେ ସେ ଜୀବନରେ କିଛି କରିପାରିବେ ନାହିଁ ବୋଲି କୁହାଯାଇଥାଏ। କିନ୍ତୁ ସମାଜର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି କୁମାର ଅନୁରାଗ, ଯିଏକି ପିଲାଦିନରୁ ପାଠପଢ଼ାରେ ଚିର ଥିଲେ। ଏମିତିକି ଦ୍ୱାଦଶ ଓ ଗ୍ରାଜୁଏସନରେ ଫେଲ୍ ମଧ୍ୟ ହୋଇଥିଲେ, କିନ୍ତୁ ଆଜି ହୋଇଛନ୍ତି ଦେଶର ବଡ଼ ଆଇଏଏସ୍ ଅଫିସର, ଯେଉଁ କାହାଣୀ ଦୁଃଖରେ ଭାଙ୍ଗି ପଡ଼ିଥିବା ଯୁବକମାନଙ୍କୁ ପୁଣି ଧୈର୍ଯ୍ୟ ରଖିବାରେ ସାହାଯ୍ୟ କରିବ। କୁମାର ଅନୁରାଗ ହେଉଛନ୍ତି ବିହାର କଟିହାର ଜିଲ୍ଲାର ବାସିନ୍ଦା। ସେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀ ମିଡିୟମରେ ପାଠ ପଢ଼ିଥିଲେ, ଏହାପରେ ଇଂରାଜୀ ମିଡିୟମରେ ତାଙ୍କର ନାଁ ଲେଖାଯାଇଥିଲା। ତେବେ ଏହି ସମୟରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, କାରଣ ଅନୁରାଗ ଜଣେ ମଧ୍ୟମ ଧରଣର ଛାତ୍ର ଥିଲେ। କିନ୍ତୁ ଅନୁରାଗ କଠୋର ପରିଶ୍ରମ କରି ଦଶମ ବୋର୍ଡ ପରୀକ୍ଷାରେ 90% ମାର୍କ ରଖିବାରେ ସଫଳ ହୋଇଥିଲେ। ତେବେ ସେ ଦ୍ୱାଦଶ ଶ୍ରେଣୀରେ ମ୍ୟାଥ୍ ପ୍ରି ବୋର୍ଡ ପରୀକ୍ଷାରେ ଫେଲ୍ ହୋଇଥିଲେ। ତେବେ ପୁଣି ଥରେ ନୂଆ ଉତ୍ସାହର ସହ ପ୍ରସ୍ତୁତି ଆରମ୍ଭ କରି 90% ମାର୍କ ହାସଲ କରିଥିଲେ। ପରେ ସେ ଦିଲ୍ଲୀର ଶ୍ରୀରାମ କଲେଜ ଅଫ୍ କମର୍ସରେ ନାମ ଲେଖାଇଥିଲେ। ପୁଣି ପୂର୍ବଭଳି ପାଠପଢ଼ାରେ ତାଙ୍କର ମନ ଲାଗୁନଥିଲା, ସେ ଅୟସ ଆରାମ କରି ଜୀବନ କାଟିବାକୁ ଚାହୁଁଥିଲେ। ସେଥିଲାଗି ସେ ପୁଣି ଗ୍ରାଜୁଏସନରେ ଅନେକ ବିଷୟରେ ଫେଲ୍ ହୋଇଥିଲେ। ଗ୍ରାଜୁଏସନରେ ଫେଲ୍ ହେବା ପରେ ଘର ଲୋକ ଅନୁରାଗକୁ ବହୁତ ଗାଳି କରିଥିଲେ। ଘର ଲୋକଙ୍କଠୁ ଗାଳି ଶୁଣିବା ପରେ ନିଜକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ ଅନୁରାଗ। ଏହାପରେ ଗ୍ରାଜୁଏସନରେ ପାସ୍ କରି ପିଜିରେ ଆଡମିସନ୍ କଲେ। ପିଜି ସମୟରେ ହିଁ ୟୁଏସ୍ସି ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। କଠୋର ପରିଶ୍ରମ କରି 2017 ପ୍ରଥମ ପ୍ରୟାସରେ ୟୁଏସ୍ସିରେ ଚୟନ ହୋଇଥିଲେ, ଆଉ ତାଙ୍କୁ 677 ରାଙ୍କ ମିଳିଥିଲା। କିନ୍ତୁ ସେ ଆଇଏଏସ୍ ହେବାକୁ ଚାହୁଁନଥିଲେ, ତେଣୁ ପୁଣି 2018 ୟୁପିଏସ୍ସି ସିଏସ୍ ପରୀକ୍ଷାରେ 48ତମ ରାଙ୍କ ହାସଲ କରିଥିଲେ। ତେବେ ଏହିଭଳି ଭାବରେ କୁମାର ଅନୁରାଗଙ୍କ ଆଇଏଏସ୍ ହେବାର ସ୍ୱପ୍ନ ପୂରଣ ହୋଇଥିଲା, ଆଉ ବର୍ତ୍ତମାନ ଅନୁରାଗଙ୍କୁ ବିହାର କ୍ୟାଡର ମିଳିଛି। ବର୍ତ୍ତମାନ ସେ ବେତିଆ ଜିଲ୍ଲାର ଜିଲ୍ଲା ଅଧିକାରୀ ଅଛନ୍ତି, ଆଉ ତାଙ୍କ କାହାଣୀ ଏବେ ସମସ୍ତଙ୍କୁ ପ୍ରେରଣା ଦେଉଛି। ବ୍ୟୁରୋ ରିପୋର୍ଟ, ଜି7 ଓଡିଆ।